ହାଏ ସାଙ୍ଗମାନେ, ଦେଖ ଆମର ମା ବୃନ୍ଦାବତୀଙ୍କର ଗୋଟେ ମୂର୍ତ୍ତି ତିଆରି ହେଇଛି ଆଉ ମୋ ସାଙ୍ଗ ତିଆରି କରୁଛି ମୂର୍ତ୍ତି। ଏଇଟା ଆମେ ବହୁତ ଦିନରୁ ଚିନ୍ତା କରିଥିଲୁ, ଯାହା ଆଜି ସେଇଟା ଆଜି ସକ୍ସେସଫୁଲ୍ ହେଇଛି। ଦେଖ, ରାତି ଆସି 12:30 ହେଇଗଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ କାମ ସରିନି। ଦେଖ ସେ କେମିତି କାମ କରୁଛି। ଆଉ କାଲି ଯେହେତୁ ସଂକ୍ରାନ୍ତି ଅଛି, ସେଇ ସଂକ୍ରାନ୍ତି ପାଇଁ, ସଂକ୍ରାନ୍ତିରେ ଠାକୁର ପୂଜା ହେବେ, ସେଥିପାଇଁ ଆଜି ଆମେ ରାତିରେ ବି କାମ ଆକୁ ସାରିବୁ ବୋଲି ଚିନ୍ତା କରିଛୁ। ସେ ବି ନିଜେ ଦେଖ କେତେ କଷ୍ଟ କରୁଛି, ଦେଖୁଥିବେ ବହୁତ କଷ୍ଟ ବି ସେ କରୁଛି। ମା ବୃନ୍ଦାବତୀଙ୍କର ମୂର୍ତ୍ତି ଅଲରେଡ଼ି ସମ୍ପୂର୍ଣ୍ଣ ହୋଇସାରିଲାଣି, ଖାଲି ଯାହା ଆଖି ମାନେ ମୁହଁର କାମ ଯେତିକି ଯାହା ଅଛି। ମୁହଁ କାମ ସରିଲା ପରେ ମୂର୍ତ୍ତି କାମ ସରିବ। ପ୍ରାୟ ରାତି 12:30 ସେ ହେଇଗଲାଣି। ଦେଖା ଟିକେ ମୁହଁ ଦେଖା ତନୁଜ, ଦେଖା ଦେଖା ଟିକେ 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 ଦେଖ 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 ତା ମୁହଁ ଦେଖ ଦେଖ କେମିତି ମୁହଁ ରାତିରେ ବେଶୀ ରାତିରେ ଶୁଖିଗଲାଣି, ତଥାପି ସେ ହସୁଛି। ଦେଖୁଛ, ଦେଖିପାରୁଥିବେ। ସେ ଆକ୍ଚୁଆଲି ମୂର୍ତ୍ତି କାମ କରେ, ବହୁତ ମୂର୍ତ୍ତି ସେ କାମ କରୁଛି। ଆଉ ମୂର୍ତ୍ତି କାମ କଲାବେଳେ ତାକୁ ରାତି ଦିନ ତାକୁ କିଛି ବି ଜଣାପଡ଼େନି। ସେ ଏମିତି ରାତିରେ ବି ବହୁତ ମୂର୍ତ୍ତି ତିଆରି କରୁଛି, ବହୁତ ଏମିତି ରାତି ଅନିଦ୍ରାରେ ବହୁତ ମୂର୍ତ୍ତି ବି ତିଆରି କରିଛି। ମୁଁ ତାକୁ କହିଲି, ଯାହା ଟିକେ ଶୋଇପଡ଼ ଆଉ ଅଧଘଣ୍ଟା। ନା ନା, ନାଇଁ, ଶୋଇବାନି, ମୂର୍ତ୍ତି କାମ ସରିଲା ପରେ ଯାଇ ଶୋଇବା। ଦେଖ ଏବେ ଏଇ ଦେଖ, ସମସ୍ତେ ବି ଶୋଇ ପଡ଼ିଲେଣି। ରାତି 12:30, କେହି ବି କାହିଁ ଚେଇଁବ, କ'ଣ ଦରକାର? ଦେଖନ୍ତୁ, ସମସ୍ତେ ଶୋଇ ପଡ଼ିଲେଣି, କିନ୍ତୁ ଆମେ ଦୁଇ ଜଣ ଅଛୁ। ମୁଁ ଖାଲି ତା ପାଖରେ ଟିକେ ବସିଛି, ମୁଁ କିଛି ବି କରୁନି। ମୁଁ ଖାଲି ତା ପାଖରେ ଟିକେ ବସି ଗପୁଛି। ହେଲେ ଦେଖୁଛି ସବୁ କାମ ଏକଟା ତାର କରିଚାଲିଛି। ମାଆଙ୍କୁ କେମିତି ସମ୍ପୂର୍ଣ୍ଣ ରୂପ ଦେବ, ସେ କାମ ସିଏ ଟୋଟାଲ୍ କରିଚାଲିଛି। ଦେଖିପାରୁଥିବେ ମାଆଙ୍କର କେତେ ସୁନ୍ଦର ମୂର୍ତ୍ତିଟା ତିଆରି କରିଛି, ଦେଖିପାରୁଥିବେ। ଖାଲି ଆଖି ଫିଟା ହେଇଗଲା ପରେ ଆହୁରି ବହୁତ ସୁନ୍ଦର ହେଇଯିବ। ମୁଁ ଏଇଠୁ ଟିକେ ବ୍ରେକ୍ କରୁଛି। ଆଖି ଫିଟା ହେଲେ ମୁଁ ସେ ଫଟୋଟାକୁ, ସେ ଭିଡ଼ିଓଟାକୁ ମୁଁ ପୁଣି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଏଇଠୁ ମୁଁ ଟିକେ ବ୍ୟାକ୍ କରୁଛି। ଥଣ୍ଡା ଟିକେ ବେଶୀ ହେଇଗଲାଣି, ସେଥିପାଇଁ ଟିକେ ନାଲି ଚା କରାହେଇଛି। ସେଠି ଦେଖ, ଆମେ ସବୁ ନାଲି ଚା ପିଉଠି ବସି ଚା କରାହେଇଛି। ଥଣ୍ଡା ତ ଜୋର ପଡ଼ିଲାଣି ନା, କାକର ପଡ଼ିଲାଣି, ସେଥିପାଇଁ ଟିକେ ଚା ଟିକେ ନ ପିଇଲେ ହେବନି। ସେଥିପାଇଁ ଆମେ ଟିକେ ଚା ଟିକେ ପିଉଛୁ ବସିକିରି ଏଠି। ଆମର ଜଣେ ଭାଇ ଘର ପାଖରେ, ସିଏ ବି ଟିକେ ବାହାରୁ ଉଠିଲେ, କହିଲେ ମୁଁ ଟିକେ ଦେଖିବି। କହିଲେ ହଉ ଠିକ୍ ଅଛି, ଆସ ବସ ଏଠି। ସମସ୍ତେ ବି ସେଠି ଚା ପିଉଛୁ। ଦେଖନ୍ତୁ, ଠାକୁରଙ୍କ କାମ ପ୍ରାୟ, ମାଆଙ୍କ କାମ ପ୍ରାୟ ସରି ଆସିଲାଣି। ଆଉ ଖାଲି ଯାହା ମୁହଁ କାମଟା ଅଛି, ସେତିକି କାମ ଟିକେ ହେଇଗଲେ ପ୍ରାୟ ଆମେ ସରି। ଆସି ରାତି 2ଟା ବାଜେ, 2ଟା ଆସି ପାଖାପାଖି ହେଇଗଲାଣି, 1:45 ଆଉ 2ଟା ପାଖାପାଖି ହେଇଗଲାଣି ପ୍ରାୟ। ଆଉ ଅଳ୍ପ କିଛି କାମ ଅଛି, କାମ ସରିଲା ପରେ ବନ୍ଦ ହେବ। ଏଇଠି ଚା ଟିକେ ପିଉଛୁ। କ'ଣ ହେଇଛି ଭାଇ? ପୁଣି ଟିକେ ଚା ପିଇ ସାରିଲା ପରେ କ'ଣ ବି ମନା କରୁଛ ଚା ପିଇବନି, ଗୋଟେ କପ୍ ପିଇ ସାରିଲା ପରେ ପୁଣି କହିଲାଣି ଚା ଦିଅ। ଚାଟା ଆଜି ତାକୁ ବହୁତ ଭଲ ଲାଗିଛି କହୁଛି। ସତରେ କିନ୍ତୁ ଚାଟା ବଢ଼ିଆ ଅଛି, ମୁଁ ଏବେ ପିଇଲି। ଯାହା ହଉ, ଆଉ ଅଳ୍ପ କିଛି କାମ ଅଛି। ମାଆଙ୍କ କାମଟା ପୁରା ସରିଲା ପରେ ମୁଁ ଆପଣଙ୍କୁ ପୁଣି ମାଆଙ୍କର ଟୋଟାଲ କଲର୍ଟା ଦେଖେଇବି। ଏବେ ରଖୁଛି ଟିକେ। ଯେଉଁମାନେ ବି ଆମର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହୁଛି ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରନ୍ତୁ ଭିଡ଼ିଓଟିକୁ। ଆଉ ଯଦି ମୋର ଏଇ ସାଙ୍ଗର କିଛି ଦରକାର ପଡ଼େ ମୂର୍ତ୍ତି କାମ କି କଲର୍ କାମ ପାଇଁ, ତ ଯୋଗାଯୋଗ କଲେ ବି ସିଏ ଆପଣଙ୍କ ପାଖରେ ପହଞ୍ଚିକିରି କାମଟା ବି ହେଇପାରିବ ଆପଣଙ୍କର। ବହୁତ ବହୁତ ବଢ଼ିଆ କାମ ବି ସେ କରେ। କଲର୍ କାମ ଦେଖୁଛନ୍ତି କେତେ କଲର୍ କମ୍ବିନେସନ୍ ବହୁତ ଗୁଡ଼୍ ଅଛି, ବହୁତ ଭଲ କାମ ବି ସେ କରେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯାହା ବି କାମ ଅଛି ଆଉ ଦେଖେଇବା ସମ୍ଭବ ହେବନି, କାରଣ ମୋବାଇଲ ବ୍ୟାଟେରୀ ଚାର୍ଜ ସରିଗଲାଣି। ତ ଆଉ ଯାହା ବି ରହିଲା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଏବେ ମୁଁ ରଖୁଛି। ଆଉ ଯିଏ ଯିଏ ବି ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇ ସୁମନ କ୍ରିଏସନ୍ସ।